ଜୟ ଜଗନ୍ନାଥ ବନ୍ଧୁଗଣ। ପବିତ୍ର ବାହୁଡ଼ା ଯାତ୍ରା ଶେଷ ହେବା ପରେ ଆଜି ବଡ଼ଦାଣ୍ଡରେ ତିନି ରଥ ଉପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ସବୁଠାରୁ ଆକର୍ଷଣୀୟ ଏବଂ ଦୁର୍ଲଭ ସୁନାବେଶ। ଆଜି କାଳିଆ ସାଆନ୍ତ ନିଜର ସବୁଠାରୁ ଭବ୍ୟ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁଙ୍କ ସୁନାବେଶର କିଛି ଏମିତି ରହସ୍ୟ ଏବଂ ସମୟସୂଚୀ ଯାହା ବୋଧହୁଏ ଆପଣ ପୂର୍ବରୁ କେବେ ଜାଣିନଥିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ସୁନାବେଶକୁ ବଡ଼ ତଢ଼ାଉ ବେଶ ମଧ୍ୟ କୁହାଯାଏ। ଇତିହାସ ଅନୁସାରେ 1460 ମସିହାରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ବିଜୟ କରି ବହୁ ପରିମାଣରେ ସୁନା ରତ୍ନ ଅଳଙ୍କାର ଜିତି ଆଣିଥିଲେ ଏବଂ ସେହି ସବୁକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଇଥିଲେ। ସେହି ସମୟରୁ ରଥ ଉପରେ ଏହି ସୁନାବେଶକୁ ପରମ୍ପରା ଆରମ୍ଭ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହାପ୍ରଭୁଙ୍କ ଏହି ବେଶ ପାଇଁ ପ୍ରାୟ 208 କିଲୋରୁ ଅଧିକ ଓଜନର ସୁନା ଅଳଙ୍କାର ବ୍ୟବହାର କରାଯାଏ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ କଡ଼ା ସୁରକ୍ଷା ମଧ୍ୟରେ ଏହି ଆଭୂଷଣ ଅଣାଯାଇ ତିନି ରଥ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସଜ୍ଜିତ କରାଯାଏ। ମହାପ୍ରଭୁଙ୍କ ଶ୍ରୀହସ୍ତର ଶ୍ରୀପୟର ସୁବର୍ଣ୍ଣ କିରୀଟ, କୁଣ୍ଡଳ ଏବଂ ଶଙ୍ଖ ଚକ୍ର ଭଳି 138 ପ୍ରକାର ଦୁର୍ଲଭ ସୁନା ଅଳଙ୍କାର ପରିଧାନ କରାଯାଏ। ଆଜି ଅପରାହ୍ନ 4ଟା ପରେ ରଥ ଉପରେ ଏହି ଭବ୍ୟ ସୁନାବେଶ ଆରମ୍ଭ ହେବ ଏବଂ ଭକ୍ତମାନେ ରାତି ପର୍ଯ୍ୟନ୍ତ ଏହାର ଦର୍ଶନ କରିପାରିବେ। ଯଦି ଆପଣ ପୁରୀ ଯାଇପାରୁନାହାନ୍ତି, ତେବେ ଘରେ ବସି ଭକ୍ତିଭାବର ସହ କାଳିଆର ଏହି ଦୁର୍ଲଭ ରୂପକୁ ମନେ ମନେ ସ୍ମରଣ କରନ୍ତୁ। ତେବେ ଘରେ ବସି ରଥ ଉପରେ କାଳିଆର ଏହି ଦୁର୍ଲଭ ସୁନାବେଶର ଦର୍ଶନ କରନ୍ତୁ। ଯଦି ଆପଣ ବି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।